ତାହେଲେ ଗୋଡ଼ ଧୋଇକି ଯିବୁ ତୁ। ସେଇ ପ୍ଲେସ୍ଟା ବହୁତ ସାଂଘାତିକ ଅଛି। ଉପରେ ସେ ପ୍ଲେସ୍ଟା ଦେଖିଲ କାଟି ଯାଉଛି ଏଇଟା ଚାଲ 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 ଉଠେଇ ହଁ ହଁ ଉଠି ପାରୁଛୁ କି ନାଇଁ ଉପରକୁ ଯା ଆଉ ଉପରକୁ।
ଖରାପ ହେଉଥିଲା। ପଡ଼ିବୁନି ଖାଲି ଗଛ ଧରି ଧରି ଯା। ଏ ଭିତରକୁ ଯିବା କି? ଚାଲ ଚାଲ ଚାଲ। ଚାଲ ତ ଉପରକୁ। ହଁ ବାଦୁଡ଼ି ଚାଲ କରୁ ଚାଲ। ସାମାନ ସବୁ ତଳେ ଅଛି, ଚୋରି ହେଇଯିବନି ତ? କଣା ଭିତରେ ଗଳିବୁନି। ଆସିବୁ।